ହାଇ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ବାହାରି ଗଲି ମୋ ଆଈ ଘର ଗାଁକୁ। ଘରୁ ବାହାରକୁ ଆସିଗଲି। ଏବେ ଯିବା ପାଇଁ ଫାଇନାଲି ମୁଁ ବାହାରି ଗଲି। ଦେଖନ୍ତୁ, ଯାଉଛି ମୁଁ। ସେଠି ଗଲା ପରେ ଆଈ ଆସିଲେ। ରାସ୍ତାରେ ଗଲାବେଳେ ଦେଖି ଲୋକମାନେ ବହୁତ କାମ କରୁଥିଲେ ବର୍ଷା ହେଲେ ବି। ତାପରେ କିଛି ସମୟ ଗଲା ପରେ ମୋ ଆଈ ଘରକୁ ଦୌଡ଼ି ଦୌଡ଼ି ଗାଡ଼ି ଯେମିତି ଯାଉଥିଲି, ଫାଇନାଲି ମୋ ଆଈ ଘରେ ଆସିକି ପହଞ୍ଚିଗଲି। ଦେଖିବା ଆଈ ଘରେ କ'ଣ କରୁଛନ୍ତି। ଆଈ ଘରେ ଆସିକି ପଶିଲି, କ'ଣ ଗୋଟେ ଏମିତି ଦେଖିଲି, କ'ଣ ଗୋଟେ ସ୍ମେଲ୍ ହେଉଛି। ସ୍ମେଲ୍ ଦେଖିକି ଆଈକୁ ପଚାରିଲି, "ଆଈ, ଆଈ, ଏସବୁ କେଉଁଠୁ ଆଣିଛୁ?" ସେ କହିଲା, "ଫୁଲବାଣୀରୁ ଆଣିଛି।" ଦେଖିଲି ପଣସ ପୁରା ପାଚି ଯାଇଛି। ଆଉ ପରେ ମୁଁ ଦେଖିଲି ପଣସ ପାଚିଛି କି ନାହିଁ। ସିଧା ବସିଗଲି ପଣସ ଖାଇବା ପାଇଁ। ଦେଖନ୍ତୁ, ଆଈ ମା ମୋର କେତେ ପଣସ ଆଣିଛନ୍ତି। ମୁଁ ପଣସ ବାହାର କରିଲି ଆଉ ବାକି ଅବଶିଷ୍ଟ ସେଇ ଅଖାରେ ପକାଇ ଦେଇଥିଲି। ଦେଖନ୍ତୁ, ଆଉ ମୁଁ ସେଥିରେ ଦେଖେଇ ଦେଖେଇ ନିଜେ ମଞ୍ଜି ବି କେତେ ବାହାରିଥିଲା। ତାପରେ ମୁଁ ଟିକେ ଖାଇଦେଲି ସେ ପଣସ। ଓ ଭାଇ, କି ମଜା! ସେଥିପାଇଁ ମୋ ସବସ୍କ୍ରାଇବ୍ ମାନଙ୍କୁ ମୁଁ ପଣସ ଖାଇବା ପାଇଁ କହୁଥିଲି। ଆପଣଙ୍କ ପାଇଁ ଏଇଟା। ମୋ ଆଈ ଘରରୁ ମୁଁ ବାହାରି ପଡ଼ିଲି ମୋ ଘରକୁ ଯିବା ପାଇଁ। ରାସ୍ତାରେ ଗଲାବେଳେ ବହୁତ ମଜା କଲୁ ଭାଇ ଭଉଣୀ ତିନି ଜଣ। ଆଈ ଘରୁ ବାହାରି ଆସି ତାପରେ ଆମେ ବାହାରି ପଡ଼ିଲୁ। ନ୍ୟାଚୁରାଲ୍ ଯେଉଁ ପବନ ସହିତ ନ୍ୟାଚୁରାଲ୍ ପରିବେଶ ଦେଖିକି ସାଙ୍ଗମାନେ ବହୁତ ମଜା। ଧୀରେ ଧୀରେ ଯାଇ ଆମ ଗାଁ ପାଖାପାଖି ଆମେ ହେଇଯାଇଥିଲୁ। ତାପରେ ଆମେ ଦେଖିଲୁ ଶଙ୍ଖ। ସେ ନଦୀରେ କିନ୍ତୁ କିଛି ପାଣି ନଥିଲା। ଏଇ ହେଉଛି ଆମ ଗାଁ ସ୍ୱପ୍ନେଶ୍ୱର ମନ୍ଦିର, ମାନେ ଶିବ ମନ୍ଦିର। ତାପରେ କିଛି ରାସ୍ତା ଗଲା ପରେ ଏଇ ହେଉଛି ଫାଇନାଲି ଆମ ଗାଁକୁ ଆସିକି ପହଞ୍ଚିଗଲି। ଇଏ ହେଉଛି ଆମ ହନୁମାନ ମନ୍ଦିର। ଇଏ ହେଉଛି ଆମ ଗାଁର ଯାତ୍ରା ଚାଲିଛି ନା ଗେଟ୍। ଏ ଦେଖନ୍ତୁ, ରଥଯାତ୍ରା ଆମ ଗାଁରେ ଚାଲିଛି। ତାପରେ ଆମେ ଭାଇ ଭଉଣୀ ଆସି ଘରେ ପହଞ୍ଚି ଗଲୁ। Bye bye.